ଅର୍ଗସ୍ ସେ ବଡ଼ ନିଷ୍ଠାପର ଭାବରେ ଦୀର୍ଘ ବର୍ଷେ ହେଲା ସେ ଚଲେଇକିରି ଆସିଥିଲେ ଭିଡ଼ିଓ ମାଧ୍ୟମରେ, ଏବଂ ଯାଉଛନ୍ତି କମ୍ପ୍ୟୁଟର କୁହନ୍ତି ୱେବ ଚ୍ୟାନେଲ ଥିଲା। ମୁଁ ସ୍ୱାଗତ କରୁଛି ଯେ ଅର୍ଗସ୍ ବିଭିନ୍ନ ଗାଁ ଗଣ୍ଡାର ବିଭିନ୍ନ ସମସ୍ୟା ଉପରେ ପ୍ରଚାର ପ୍ରସାର କରୁଛନ୍ତି, ଯାହାଦ୍ୱାରା କି ଅନେକ କାର୍ଯ୍ୟ ବି ହେଇଛି। ଉଦାହରଣ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ କରିଛନ୍ତି, ସେଠି ପାଣିର ଅଭାବ ଥିଲା, ଲୋକଙ୍କ ପାଖରେ ପହଞ୍ଚନ୍ତି, ତାକୁ ଟିଭିରେ ବାଜିଛି, ମୁଁ ସଚେତନ ହେଇଛି, ଏବଂ ତାପରେ ପରେ ସାଙ୍ଗେ ସାଙ୍ଗେ ପାଣିର ବ୍ୟବସ୍ଥା ମୁଁ କରିଛି। ଏବଂ ଆଶା ଓ ବିଶ୍ୱାସ ଅର୍ଗସ୍ ରାଜନୀତିରୁ ଉର୍ଦ୍ଧ୍ୱ ରହି ଲୋକଙ୍କ ସମସ୍ୟା ଉପରେ ଏବଂ ଅଭିଯୋଗ କୋରାପୁଟ ଜିଲ୍ଲା, ବିଶେଷ କରି ସମସ୍ୟା ବହୁଳ ଜିଲ୍ଲା ଏ ଜିଲ୍ଲା ଉପରେ ତାଙ୍କର ଯଦି ନଜର ରହିବ ତାହେଲେ ନିଶ୍ଚିତ ଭାବରେ ଜିଲ୍ଲାର ବିକାଶ ହେବ। ନିଶ୍ଚିତ ଭାବରେ ସରକାରଙ୍କ ସମସ୍ୟା ଦେଖେଇଲେ ନିଶ୍ଚିତ ଭାବରେ ପ୍ରଭାବ ପଡୁଛି।